କୌଣସି ଜିନିଷକୁ ଦେଖି ମନରେ କେବେ ଏ ପ୍ରଶ୍ନ ଆସେ କି ଯାହା ଦେଖାଯାଉଛି ସତରେ କ'ଣ ସେଇଆ? ବେଳେବେଳେ ବାହାର ଚକମକ ପଛରେ ଥିବା ଅସଲ କଥାଟା ଜାଣିବା ବହୁତ ଜରୁରୀ। ଆଜି ଆମେ ସେଇ କଳା ବିଷୟରେ ହିଁ କଥା ହବା। ଆଉ ଏଇ ପ୍ରଶ୍ନଟା ନା ଆମ ଜୀବନର ପ୍ରାୟ ସବୁ କ୍ଷେତ୍ରରେ କାମରେ ଆସେ। ଆଜି ଆମେ ଦୁଇଟା ପୂରାପୂରି ଅଲଗା ଦୁନିଆ ଭିତରକୁ ଯିବା। ଗୋଟେ ହେଲା ଅର୍ଥନୀତି ଆଉ ଅନ୍ୟଟି ସଂସ୍କୃତି। ଆଉ ଦେଖିବା କେମିତି ଏଇ ଗୋଟିଏ ପ୍ରଶ୍ନ ହିଁ ଦୁଇଟି ଯାକ କ୍ଷେତ୍ରରେ ଲୁଚି ରହିଥିବା ସତକୁ ସାମ୍ନାକୁ ଆଣୁଛି। ତ ଆସନ୍ତୁ ଏହି ଯାତ୍ରାଟା ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ବହୁତ ଆକର୍ଷଣୀୟ ନିବେଶ ଯୋଜନାର ପର୍ଦ୍ଦା ପଛକୁ ଯିବା। ଆଉ ତାପରେ ଆମେ ଯିବା ଦୂରଦୂରାନ୍ତର ପଶୁପାଳକ ସମ୍ପ୍ରଦାୟଙ୍କ ପାଖକୁ। ଦେଖିବା ଉଭୟଙ୍କ କ୍ଷେତ୍ରରେ ବାହାରୁ ଯାହା ଦିଶୁଛି ଭିତରର ସତ କ'ଣ ସେଇଆ? ଆଚ୍ଛା, ତେବେ ପ୍ରଥମେ ଆସନ୍ତୁ ଗୋଟେ ଗ୍ୟାରେଣ୍ଟିଯୁକ୍ତ ପ୍ରତିଶ୍ରୁତିକୁ ଦେଖିବା। LICର ଜୀବନ ଉତ୍ସ ପଲିସି ଏମିତି ଏକ ଯୋଜନା ଯାହା ଜୀବନ ସାରା ଆୟର ଗୋଟେ ସୁନେଲି ସ୍ୱପ୍ନ ଦେଖାଏ। ଉପରୁ ଦେଖିଲେ ତ ଏହାକୁ ମନା କରିବା ବହୁତ କଷ୍ଟ, କିନ୍ତୁ ଅସଲରେ ଏହା କ'ଣ ଦିଏ? ଟିକେ ଭାବି ଦେଖନ୍ତୁ। ବ୍ରୋଶର କହୁଛି ଜଣେ 35 ବର୍ଷର ବ୍ୟକ୍ତି ମାତ୍ର 10 ବର୍ଷ ପାଇଁ ପ୍ରିମିୟମ୍ ଦେବେ, ଆଉ ତାପରେ ତାଙ୍କୁ 99 ବର୍ଷ ବୟସ ଯାଏଁ ମାନେ ଜୀବନ ସାରା ଗୋଟେ ନିଶ୍ଚିତ ଆୟ ମିଳିବ। ଶୁଣିବାକୁ ତ ବହୁତ ଜବରଦସ୍ତ ଲାଗୁଛି, ନୁହେଁ କି? ହେଲେ ବ୍ରୋଶରରେ ଯାହା ଲେଖା ନାହିଁ, ଆସନ୍ତୁ ଏବେ ସେଇ କାମଟା କରିବା। ମାନେ ଏହାର ଅସଲ ଆର୍ଥିକ ରିଟର୍ଣ୍ଣର ଗୋଟେ ଛୋଟ ହିସାବ କରିବା। ଆଉ ଏଥିପାଇଁ ସବୁଠୁ ଭଲ ଉପାୟ ହେଉଛି ଉତ୍ସ ଭିଡିଓର ଏହି କଥା। ଭାବ ପ୍ରବଣତାକୁ ଟିକେ ପାଖରେ ରଖି ଆସନ୍ତୁ କେବଳ ସଂଖ୍ୟା ଉପରେ ଧ୍ୟାନ ଦେବା। ଏଠି ହିଁ ଅସଲ କଥାଟା ସାମ୍ନାକୁ ଆସୁଛି। ଯଦି ସେତିକି ହିଁ ଟଙ୍କା ଗୋଟେ ସାଧାରଣ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ରେ ରଖାଯାଏ, ତେବେ ବାର୍ଷିକ ଆୟ ସମାନ ମିଳିବ। କିନ୍ତୁ ମଜାର କଥା ହେଉଛି, ଏହା ସତ୍ତ୍ୱେ ବି ଆକାଉଣ୍ଟରେ ଏକ ବଡ଼ ପରିମାଣର ଟଙ୍କା ବଳକା ରହିବ, ଯାହାକି LIC ପଲିସି କ୍ଷେତ୍ରରେ ଶୂନ୍ୟ ହୋଇଯାଉଛି। ତେବେ ଅସଲ ରିଟର୍ଣ୍ଣ କେତେ? ହିସାବ କଲେ ଏହା ବାହାରୁଛି ମାତ୍ର 5.72%। କିନ୍ତୁ ଏତିକିରେ କଥା ସରିନି, ଏଥିରେ ଗୋଟେ ବଡ଼ ସର୍ତ୍ତ ଅଛି। ଏହି ରିଟର୍ଣ୍ଣ ସେତେବେଳେ ହିଁ ମିଳିବ ଯଦି ନିବେଶକ ଜଣକ ପୁରା 99 ବର୍ଷ ବଞ୍ଚନ୍ତି। ଏଇଟା ଗୋଟେ ସିଧା କିନ୍ତୁ ବହୁତ ଜରୁରୀ ପ୍ରଶ୍ନ। ଏହି ପଲିସିର ସମୟସୀମା ଏତେ ଲମ୍ବା ଯେ ଏହି ସାମାନ୍ୟ ରିଟର୍ଣ୍ଣ ପାଇବା ମଧ୍ୟ ପ୍ରାୟ ଅସମ୍ଭବ ମନେହୁଏ। ତେବେ ଏହି ପୂରା ହିସାବରୁ ଶିଖିବାକୁ କ'ଣ ମିଳିଲା? ସିଧା କଥା ହେଲା, ବୀମା ଆଉ ନିବେଶ ଦୁଇଟାକୁ ଅଲଗା ଅଲଗା ରଖିବା ହିଁ ସବୁବେଳେ ଭଲ। ଏମିତି କଲେ ହିଁ ଉଭୟରୁ ଭଲ ଫାଇଦା ମିଳିପାରିବ। ଆଚ୍ଛା, ତେବେ ଏ ଯୋଉ ବ୍ରୋଶର ପଛର କାହାଣୀ ଦେଖିବାର କଳା, ଏଟା ଖାଲି ଟଙ୍କା ପଇସା କଥା ନୁହେଁ। ଯେତେବେଳେ ଆମେ ଲୋକଙ୍କୁ ସେମାନଙ୍କ ସଂସ୍କୃତିକୁ ବୁଝିବାକୁ ଚେଷ୍ଟା କରୁ, ସେତେବେଳେ ବି ଆମ ସାମ୍ନାରେ ଏମିତି ହିଁ ଗୋଟେ ପ୍ରଚଳିତ କାହାଣୀ ଥାଏ, ଗୋଟେ ପ୍ରକାରର ବ୍ରୋଶର। ଆସନ୍ତୁ ଦେଖିବା। ଆସନ୍ତୁ ଏବେ ଆମ ଦ୍ୱିତୀୟ କାହାଣୀକୁ ଯିବା। ଏହା ହେଉଛି ପଶୁପାଳକ ସମ୍ପ୍ରଦାୟଙ୍କର କଥା। ସାଧାରଣତଃ ଆମେ ଶୁଣିଥାଉ ଯେ ଏହି ଲୋକମାନେ ଆଧୁନିକତାର ଶିକାର ହେଉଛନ୍ତି ଆଉ ଧୀରେ ଧୀରେ ଲୋପ ପାଇଯାଉଛନ୍ତି। ଏହା ହେଉଛି ସେଇ ବାହାର କାହାଣୀ। ଏହି ତଥ୍ୟଟା ଦେଖିଲେ କଥାଟା ଆହୁରି ସ୍ପଷ୍ଟ ହୋଇଯିବ। ଏକ ମିଡିଆ ବିଶ୍ଳେଷଣରୁ ଜଣାପଡ଼ୁଛି ଯେ ୱାନ୍ ଗୁଜର ସମ୍ପ୍ରଦାୟଙ୍କ ପ୍ରାୟ 2/3 ଖବରରେ ନିଷ୍କ୍ରିୟ ପୀଡ଼ିତ ଭାବେ ଦେଖାଯାଏ। ଏମିତି ନୁହେଁ ଯେ ସେମାନେ ନିଜ ଭାଗ୍ୟ ନିଜେ ଗଢ଼ୁଛନ୍ତି। ଆଉ ଏଭଳି ଦେଖାଇବାର ପରିଣାମ କ'ଣ ହୁଏ? ଏହି ଉକ୍ତିଟି ସେଇଆ କହୁଛି। ଏହା ଏମିତି ଏକ ଧାରଣା ତିଆରି କରେ ଯେ ଏହି ସମ୍ପ୍ରଦାୟଗୁଡ଼ିକ ଅସହାୟ ଏବଂ ନିଜେ କିଛି କରିବାକୁ ଅକ୍ଷମ। ହେଲେ ଏଇ ଚିତ୍ର ପଛରେ ଥିବା ଅସଲ କାହାଣୀଟା କ'ଣ? ପାଷ୍ଟୋରାଲ ଟାଇମ୍ସ ଭଳି ଉତ୍ସରୁ ମିଳୁଥିବା କାହାଣୀଗୁଡ଼ିକ ପୂରା ଅଲଗା। ଏହା ଏମିତି ଏକ ବାସ୍ତବତା ଦେଖାଏ ଯେଉଁଠି ଏହି ସମ୍ପ୍ରଦାୟଗୁଡ଼ିକ ନିଜ ଭବିଷ୍ୟତ ନିଜେ ଗଢ଼ୁଛନ୍ତି। ଉଦାହରଣ ସ୍ୱରୂପ ଚାଡ୍ର ଏହି କାହାଣୀକୁ ଦେଖନ୍ତୁ। ଏଠାରେ ହିନ୍ଦୁ ଓମାରୁ ଇବ୍ରାହିମ ନାମକ ଜଣେ କାର୍ଯ୍ୟକର୍ତ୍ତା ସେଠାକାର ପାରମ୍ପରିକ ଜ୍ଞାନକୁ ଆଧୁନିକ ସାଟେଲାଇଟ୍ ଡାଟା ସହ ମିଶାଇଛନ୍ତି। ଏହାଦ୍ୱାରା ସେଠାକାର ଲୋକେ ନିଜ ଜଳ, ଜଙ୍ଗଲ ଓ ଚରାଭୂମିକୁ ବହୁତ ଭଲ ଭାବରେ ପରିଚାଳନା କରିପାରୁଛନ୍ତି। ଆଉ ଗୋଟେ ଜବରଦସ୍ତ ଉଦାହରଣ ଆସୁଛି ଉତ୍ତର କେନ୍ୟାରୁ। ସେଠାରେ ଭୟଙ୍କର ମରୁଡ଼ି ସମୟରେ କାଲାମା ସମ୍ପ୍ରଦାୟର ମହିଳାମାନେ ତାଙ୍କ ପାରମ୍ପରିକ ମାଳି କାମକୁ ଏକ ସଫଳ ବ୍ୟବସାୟରେ ବଦଳାଇ ଦେଇଛନ୍ତି, ଯାହା ଶିକ୍ଷା ଓ ଖାଦ୍ୟ ସୁରକ୍ଷା ପାଇଁ ପାଣ୍ଠି ଯୋଗାଉଛି। ସେମିତି ପର୍ତ୍ତୁଗାଲରେ ବି କିଛି କମ୍ ନୁହେଁ। ସେଠାରେ ପଶୁପାଳକମାନେ ଜଳବାୟୁ ପରିବର୍ତ୍ତନର ସାମ୍ନା କରିବା ପାଇଁ ମିଳିମିଶି କାମ କରିବାର ପୁରୁଣା ପରମ୍ପରାକୁ ପୁଣି ଥରେ ଆପଣାଇଛନ୍ତି। ଏକାଠି ହୋଇ ସେମାନେ ଦୁର୍ମୂଲ୍ୟ ପାଣିର ଉତ୍ସକୁ ବଞ୍ଚାଉଛନ୍ତି। ତ ଏହି ସବୁ ଉଦାହରଣରୁ କ'ଣ ସ୍ପଷ୍ଟ ହେଉଛି? ସେମାନେ ନିଷ୍କ୍ରିୟ ପୀଡ଼ିତ ନୁହନ୍ତି,
ବରଂ ସେମାନେ ସକ୍ରିୟ, ଉଦ୍ୟୋଗୀ ଆଉ ନିଜ ଭବିଷ୍ୟତର କର୍ତ୍ତା। ତେବେ ଗୋଟେ ପଟେ ନିବେଶ ଯୋଜନା ଆଉ ଅନ୍ୟପଟେ ପଶୁପାଳକ ସମ୍ପ୍ରଦାୟ, ଏହି ଦୁଇଟି ପୂରାପୂରି ଅଲଗା କାହାଣୀରୁ ଆମେ ଶିଖିଲେ କ'ଣ? ଆସନ୍ତୁ ଏହାର ସାରାଂଶ ଦେଖିବା। ଦେଖନ୍ତୁ, ଦୁଇଟି ଗଭୀର ସତ୍ୟ ଆମ ସାମ୍ନାରେ। ଗୋଟେ ପଟେ ଏକ ନିବେଶ ଯୋଜନା ଯାହା ଏକ ସାଧାରଣ ବ୍ୟାଙ୍କ ଡିପୋଜିଟ୍ ଠାରୁ ବି କମ୍ ଲାଭ ଦିଏ, ଆଉ ଅନ୍ୟପଟେ ଏମିତି ଏକ ସମ୍ପ୍ରଦାୟ ଯେଉଁମାନେ ନୂଆ ନୂଆ ଉପାୟ ବାହାର କରି ସାହସର ସହିତ ନିଜ ଭବିଷ୍ୟତ ଗଢ଼ୁଛନ୍ତି। ଉଭୟ କ୍ଷେତ୍ରରେ ବାହାର କାହାଣୀ ପ୍ରକୃତ ସତକୁ ଲୁଚାଇ ରଖିଥିଲା। ତେଣୁ ଶେଷ କଥା ହେଉଛି, ସବୁଠୁ ବଡ଼ ରିଟର୍ଣ୍ଣ ସବୁବେଳେ ଟଙ୍କାରେ ମପାଯାଏନି। ଅସଲ ରିଟର୍ଣ୍ଣ ହେଉଛି ବୁଝିବା, ଗଭୀର ଭାବେ ବୁଝିବା। ଏହା ହିଁ ଆଜିର ଆଲୋଚନାର ମୂଳ ବାର୍ତ୍ତା। ତେବେ ଶେଷରେ ଏହି ପ୍ରଶ୍ନଟି ସମସ୍ତଙ୍କ ପାଇଁ। ଆମ ନିଜ ଦୁନିଆରେ, ଆମ ଚାରିପାଖରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଟିକେ ଗଭୀର ଭାବରେ ଦେଖିବାର ଦରକାର ଅଛି?